ପରିବହନ ସଂସ୍ଥାମାନେ ମନ ଇଚ୍ଛା ଟ୍ରକ୍ ମାଲିକମାନଙ୍କୁ ଭଡ଼ା ପ୍ରଦାନ କରୁଥିବା ପ୍ରତିବାଦରେ ଖଣି ଅଞ୍ଚଳରେ ଦୁଇ ଦିନ ଧରି ଅସହଯୋଗ ଆନ୍ଦୋଳନ ଜାରି ରଖିଥିଲେ ଟ୍ରକ୍ ମାଲିକ। ଫଳରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏହାର ସମାଧାନର ବାଟ ଫିଟିଛି। କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, ଜିଲ୍ଲା ଖଣି ଉପନିର୍ଦ୍ଦେଶକ ପ୍ରିୟଦର୍ଶୀ ସନ୍ଦୀପ କୁମାର ବଳ ଏବଂ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାଉରୀ ବନ୍ଧୁ ବେହେରାଙ୍କ ଉପସ୍ଥିତିରେ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ଓ ପରିବହନ ସଂସ୍ଥାର ସଦସ୍ୟମାନଙ୍କୁ ନେଇ ଟାଟା କାଟେ ପୂର୍ତ୍ତି ଅଡିଟୋରିୟମ୍ଠାରେ ଦ୍ୱିପାକ୍ଷିକ ଆଲୋଚନା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟ୍ରକ୍ ମାଲିକମାନେ ପରିବହନ ସଂସ୍ଥାର ଭଡ଼ା ପ୍ରଦାନ କରୁଥିବା ପାତର ଅନ୍ତର ଓ ସଠିକ୍ ସମୟରେ ଭଡ଼ା ପ୍ରଦାନ କରୁନଥିବା ଅଭିଯୋଗ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ପରିବହନ ସଂସ୍ଥାଙ୍କୁ ସରକାର ଲାଗୁ କରିଥିବା ଭଡ଼ାକୁ ଟ୍ରକ୍ ମାଲିକଙ୍କୁ ପ୍ରଦାନ କରିବା ସହିତ ଚାଲାଣ ପୈଠର 20 ଦିନ ଭିତରେ ମାଲିକଙ୍କ ଭଡ଼ା ଦେବାକୁ ତାଗିଦ କରିଥିଲେ। ଏଥିସହିତ କ୍ରୋମାଇଟ୍ ଚୋରିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଟ୍ରକ୍ ମାଲିକ ସଂଘରୁ ବହିଷ୍କାର କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ସହ ଟ୍ରକ୍ ମାଲିକ ଏବଂ ପରିବହନ ସଂସ୍ଥାମାନଙ୍କ ଭିତରେ ଏକ କମିଟି ଗଠନ କରାଯାଇଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।